ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୌମ୍ୟ ରଞ୍ଜନ ଦାସ, ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକରେ କନିଷ୍ଠ ଶିକ୍ଷକ ଭାବରେ ଯୋଗଦାନ କରିବାକୁ ଯାଉଛି। ସାର୍, ମୁଁ ଏକ ଶିକ୍ଷକ ପରିବାରରୁ ଆସିଛି। ମୋ ବାପା ଜଣେ ଶିକ୍ଷକ ଥିଲେ, ମୋ ମା ମଧ୍ୟ ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ପିଲାଟି ଦିନରୁ ମୋ ପିତାମାତାଙ୍କର କର୍ତ୍ତବ୍ୟ ନିଷ୍ଠା ଓ ଶିକ୍ଷାନୁରାଗ ଦେଖି ମୁଁ ଗଭୀର ଭାବରେ ପ୍ରଭାବିତ ହୋଇଥିଲି ଏବଂ ପିଲାଟି ଦିନରୁ ହିଁ ଜଣେ ଶିକ୍ଷକ ହେବାର ସ୍ୱପ୍ନ ଦେଖିଥିଲି। ଆଜି ରାଜ୍ୟରେ ନୂତନ ସରକାର ଆସିବା ପରେ ମୋର ସ୍ୱପ୍ନ ସାକାର ହୋଇଛି। ସୌଭାଗ୍ୟକ୍ରମେ ଆମ ଉମରକୋଟ ମାଟିର ପୁଅ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ମାନ୍ୟବର ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ଏହି ଖୁସିର ମୁହୂର୍ତ୍ତରେ ମୁଁ ଏହା କହି ରଖିବାକୁ ଚାହେଁ ଯେ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବା ପାଇଁ ଆମେ ସଦା ସର୍ବଦା ପ୍ରୟାସ କରିବୁ। ଓଡ଼ିଶାର କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବୁ, ସେମାନଙ୍କର ପ୍ରତିଭାକୁ ବିଶ୍ୱବିଦିତ କରାଇବୁ। ଏହା କହି ମୁଁ ମୋ କଥାକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ମା ପେଣ୍ଡରାଣୀ। ଧନ୍ୟବାଦ ସୌମ୍ୟ ରଞ୍ଜନ ଆପଣଙ୍କୁ ଏବଂ ଜିଲ୍ଲାର ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇ ନବରଙ୍ଗପୁର ଜିଲ୍ଲା ବିଶେଷ ଉତ୍ସାହିତ। ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରିବାରେ ଆପଣ 100% ଯୋଗଦାନ ଦେବେ, ସେ ବିଶ୍ୱାସ ଆମର ଅଛି। କଟକ ଆଡେ ଟିକେ ଯିବା। ସାବିତ୍ରୀ ଜେନା ଆମ ସହିତ ଅଛନ୍ତି। ସାବିତ୍ରୀ, ନମସ୍କାର। କେତେ ଉତ୍ସାହିତ ଆପଣ? ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ସମାନାସ୍ପଦ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ନବନିଯୁକ୍ତ ପାଇଥିବା ମୋର କନିଷ୍ଠ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ସାବିତ୍ରୀ ଜେନା, କଟକ ଜିଲ୍ଲାର ନିଆଳି ବ୍ଲକରେ ଶିକ୍ଷକ ଭାବରେ ନିଯୁକ୍ତ ପାଇବାକୁ ଯାଉଅଛି। ଏବଂ ଗୋଟେ ବିଶେଷ କଥା କହିବି, ଆଜିର ଏ ସଭାରେ ଏତେ ଜନସମାହାରରେ ଆପଣମାନଙ୍କ ନିକଟରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଏକ ବିଶେଷ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ଏଇଟା ହଉଛି ପ୍ରଥମ ଥର ଆମ ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ସାଧାରଣ ବର୍ଗର ଭାଇ ଭଉଣୀ ମାନଙ୍କ ନିଯୁକ୍ତ ପାଉଛନ୍ତି। ଏହାର ଶ୍ରେୟ ଯିବ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତାଙ୍କରି ଉଦ୍ୟମ ପାଇଁ ଆଜି ଆମ୍ଭେମାନେ ଏଇଠି ଉପସ୍ଥିତ ହେଇପାରୁଛୁ ଏବଂ ଅନ୍ୟମାନଙ୍କ ସହିତ ସାମିଲ ହେଇପାରିଛୁ। ମୁଁ ଗୋଟିଏ ସାଧାରଣ ଚାଷୀ ପରିବାରର ଝିଅ। ଆଜି ଏଇଠି ମୁଁ ଶିକ୍ଷକ ଭାବରେ ଉପସ୍ଥିତ, ତାହାର ମୋର ବାପାଙ୍କୁ, କାରଣ ସେ ସାଧାରଣ ଚାଷୀଟିଏ ହେଲେ ବି ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଏବଂ ସ୍ୱଳ୍ପ ଆୟ ସତ୍ତ୍ୱେ ସେ ସବୁ ସମସ୍ୟାକୁ ଭୂକ୍ଷେପ ନ କରି ମୋତେ ଏଇଠି ପହଞ୍ଚିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରିଛନ୍ତି। ତେଣୁ ମୋର ସଫଳତା ହେଉଛି ମୋ ବାପାଙ୍କର ଏବଂ ମୋର ସାଙ୍ଗସାଥି, ମୋର ପରିବାର ଏବଂ ଗୁରୁଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷାଧିକାରୀ ବୃନ୍ଦ, ଶିକ୍ଷାକୁ ନେଇ ଆପଣମାନେ ସ୍ୱପ୍ନ ଦେଖିଛନ୍ତି ଏବଂ ବିଶେଷ କରି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଯେଉଁ ଭିତ୍ତିଭୂମି ସ୍ଥାପନ କରିବାକୁ ଚାହୁଁଛନ୍ତି ଏବଂ ଶିକ୍ଷକ ହେବାର ଯେଉଁ ସୁଯୋଗ ଆମମାନଙ୍କୁ ପ୍ରଦାନ କରିଛନ୍ତି, ତାକୁ ନିଷ୍ଠାର ସହିତ ପାଳନ କରିବୁ ବୋଲି ଆମ୍ଭେମାନେ ପ୍ରତିଜ୍ଞାବଦ୍ଧ। ଏବଂ ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ କିପରି ବିକାଶ କରିପାରିବୁ, ତା ପାଇଁ ସମସ୍ତ ପଦକ୍ଷେପ ମାନ ଗ୍ରହଣ କରିବା ପାଇଁ ଆମ୍ଭେମାନେ ସମସ୍ତ ପ୍ରକାରର ଚେଷ୍ଟା କରିବୁ। ମୁଁ ବିଶେଷ କିଛି କହିବିନି। ସର୍ବଶେଷରେ ଜଗତର ନାଥ ଶ୍ରୀ ଜଗନ୍ନାଥ, କୋଟି କୈବଲ୍ୟନାଥ ଶ୍ରୀ ପାଦପଦ୍ମରେ ସମସ୍ତଙ୍କର ସୁଖୀ ଜୀବନ କାମନା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ସାବିତ୍ରୀ। ଆପଣଙ୍କ ବାପାଙ୍କୁ ବିଶେଷ ଅଭିନନ୍ଦନ ଆପଣଙ୍କ ନିଯୁକ୍ତି ପାଇଁ। ଯୋଉ ଭିନ୍ନକ୍ଷମ ମାନଙ୍କୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦିବ୍ୟାଙ୍ଗ କୁହନ୍ତି, ତାଙ୍କ ଭିନ୍ନତ୍ୱ, ତାଙ୍କ ଦିବ୍ୟତ୍ୱକୁ ଆମେ ପ୍ରଣାମ ଜଣାଉଛୁ ଏବଂ ଆପଣମାନଙ୍କର ମଧ୍ୟ ରାଜ୍ୟ ନିର୍ମାଣରେ ସମାନ ଯୋଗଦାନ ରହିବ, ରାଜ୍ୟ ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ରହିଲା।